ହାଇ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଡିଶ୍ ବନେଇବାକୁ ଯାଉଛି। ଏଇଟା ୟୁଟ୍ୟୁବରେ ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓଟା। ଏବେ ମୋଷ୍ଟ ସମସ୍ତେ ବନାଉଛନ୍ତି, ତ ମୁଁ ତାକୁ ଦେଖି ଆଜି ବନେଇଲି ଆଖୁ ରସ। ଦେଖନ୍ତୁ କେମିତି ବନେଇଛି। ଫାର୍ଷ୍ଟ ଗ୍ରାଇଣ୍ଡର ଜାର୍ ନେଲି, ସେଇଥିରେ ନେଲି ଗୁଡ଼, କିଛି ଗୁଡ଼। ଗୁଡ଼ ମିନ୍ସ ଆପଣ ଯେତେ ଗ୍ଲାସ୍ ଜୁସ୍ ବନେଇବାକୁ ଚାହିଁବେ, ତ ଟୁ ଟୁ ସ୍ପୁନ୍ କରିକି ଆପଣ ଗୁଡ଼ ନେଇପାରିବେ। ମୁଁ ଏଇଠି 4 ଗ୍ଲାସ୍ ପାଇଁ ବନାଉଛି, ତ ଏଇଥିରେ ମୁଁ 8 ସ୍ପୁନ୍ ନେଇଛି ଫାର୍ଷ୍ଟ ଗୁଡ଼। ହଁ, ଗୁଡ଼ ନେବେ ଆପଣ ଖଣ୍ଡବାଲା ୟା ଫିର୍ ଗୁଣ୍ଡବାଲା, ସେ ଗୁଡ଼ରେ ଆପଣଙ୍କର ଭଲ ବନିବ ଜୁସ୍। ଦେନ୍ ସେଥିରେ କିଛି ଆଡ଼୍ କରିବେ ଆଇସ୍। ହଁ, ଆଇସ୍ ମୁଁ ବହୁତ ମାତ୍ରାରେ ଆଡ଼୍ କରିଥିଲି, ପୁରା ଫୁଲ୍ ଟ୍ରେ ଭରିକି ଆଇସ୍ ଆଡ଼୍ କରିଥିଲି। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ଆଇସ୍ ଆଡ଼୍ କରିପାରିବେ। ମୋତେ ଟିକେ ବେଶୀ ଥଣ୍ଡା ପସନ୍ଦ, ତ ମୁଁ ଏମିତି ବି ଜୁସ୍ ଥଣ୍ଡା ହିଁ ଭଲ ଲାଗେ ନା, ତ ମୁଁ ଟିକେ ବେଶୀ ଆଇସ୍ ଆଡ଼୍ କରିଦେଇଛି। ଦେନ୍ ପୁରା ଭରପୁର ମାତ୍ରାରେ ଆଇସ୍ ଆଡ଼୍ କରିକି ଆପଣ ଏଇଥିରେ ଦେବେ କିଛି ପୁଦିନା ପତ୍ର ଦେବେ। ମୁଁ ଏଇଥିରେ ବି କାଫି ପରିମାଣରେ ପୁଦିନା ପତ୍ର ଦେଇଛି, କାହିଁକିନା ମୋତେ ପୁଦିନା ପତ୍ର ଟିକେ ବେଶୀ ଭଲ ଲାଗେ ନା, ସେଥିପାଇଁ। ଦେନ୍ ୟା ପରେ ଆପଣ ଦେବେ ଏଇଥିରେ ଲେମ୍ବୁ। ମୁଁ ପୁରା ଗୋଟେ ଫାଳ ଲେମ୍ବୁ ଏଇଥିରେ ଆଡ଼୍ କରିଛି। 4 ଗ୍ଲାସ୍ ପାଇଁ ଗୋଟେ ଫାଳ ଲେମ୍ବୁ ମୁଁ ଆଡ଼୍ କରିଛି ଏଇଥିରେ, ବାସ୍। ଆଉ ଏଇଥିରେ ତାପରେ କିଛି ଆଡ଼୍ କରିବେ ପାଣି। ଆପଣଙ୍କୁ ଯଦି ଥଣ୍ଡା ପାଣି ଦରକାର, ଥଣ୍ଡା ପାଣି ଆଡ଼୍ କରିବେ, ନହେଲେ ନର୍ମାଲ୍ ୱାଟର୍ ବି ଆଡ଼୍ କରିପାରିବେ। ଆଉ କିଛି ବିଟ୍ ଲୁଣ, ମାନେ କଳା ଲୁଣ ଯେଉଁଟା କୁହନ୍ତି, ସେଇଟା ଆଡ଼୍ କରିବେ। ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିବେ। ଆଉ କିଛି ବି ଏଥିରେ କରିବାର ନାହିଁ। ଦେଖିବେ କେତେ ମସ୍ତ ସେ ଜୁସ୍ ରେଡ଼ି ହେଇଯିବ। ମୁଁ ବି ଜାଣିନଥିଲି, ବାସ୍ ଦେଖୁଥିଲି, ଭାବୁଥିଲି କି ହଁ, ସତରେ ହେଇପାରିବ କି? ବାକି ଯେତେବେଳେ ଏଇଟା ରେଡ଼ି ହେଲା ନା, ଏହାର ଟେଷ୍ଟ କ'ଣ କହିବି, ଆପଣ ମାର୍କେଟ ଆଖୁ ରସ ହିଁ ଭୁଲିଯିବେ ୟାକୁ ଥରେ ଖାଇଲେ। ଇନଷ୍ଟାଣ୍ଟ ବନିଯିବ, ମାତ୍ର 5 ମିନିଟ୍ ଟାଇମ୍ ଲାଗିବ। ନିଜେ ଘରେ ଥିବା ଇନଗ୍ରିଡ଼ିଏଣ୍ଟରେ ନିଜେ ହିଁ ସାଙ୍ଗେ ସାଙ୍ଗେ ବନେଇକି ଆପଣ ଥଣ୍ଡା ୟା ଫିର୍ ନର୍ମାଲ୍ ଯେମିତି ବି ଚାହିଁବେ, ସାଙ୍ଗେ ସାଙ୍ଗେ ଆପଣ ପିଇପାରିବେ। ଦେଖନ୍ତୁ, ପୁରା ଆଖୁ ରସ ଭଳିଆ କଲର୍ ବି ହେଇଛି, ପୁରା ଟେଷ୍ଟ ବି ଆଖୁ ରସ ଭଳିଆ ହିଁ ହେଇଛି। ଥରେ ନିହାତି ଆପଣ ୟାକୁ ଟ୍ରାଏ କରି ପିଅନ୍ତୁ, ଜାଣିବେ କେତେ ଟେଷ୍ଟ ଲାଗୁଛି। ଟେଷ୍ଟି ହେଇଛି ପୁରା ଆଖୁ ରସ ହିଁ ପୁରା। ଦେଖନ୍ତୁ, କଲର୍ ବି ପୁରା ଆଖୁ ରସ ଭଳିଆ ହିଁ ହେଇଛି। Thank you guys.